ଘଞ୍ଚ ଜଙ୍ଗଲରେ କଳା କାହାଣୀ। ଲୋକେ ଭୟଭୀତ, ଅଧିକାରୀ ଆଚମ୍ବିତ। ମାଟି ତଳେ ସମାଧି ନେଇଛି ଅଜଣା ବ୍ୟକ୍ତିର ମୃତଦେହ। ବ୍ଲିଚିଂ ବିଷାକ୍ତ ଦାନାଦାର ହିଁ ସନ୍ଦେହ ବଢ଼ାଉଥିଲା। ଘଞ୍ଚ ଜଙ୍ଗଲ ଭିତରେ ଲାଗିଛି ଲୋକଙ୍କ ଭିଡ଼। ସାଇଣ୍ଟିଫିକ୍ ଟିମ୍ ସହ ମାଜିଷ୍ଟ୍ରେଟ ଏବଂ ପୋଲିସ ଅଧିକାରୀ ବି ଉପସ୍ଥିତ। ଗାତ ଯେତେ ଖୋଳା ଯାଉଛି, ମନରେ ଆଶଙ୍କା ସେତେ ବଢ଼ିବାରେ ଲାଗିଛି। ସ୍ଥାନୀୟ ଲୋକଙ୍କ ସନ୍ଦେହ ସେତିକି ସତ ହେବାରେ ଲାଗିଛି। ଖୋର୍ଦ୍ଧା ସଦର ଥାନା ଗୁଡ଼ୁମା ବେଙ୍ଗଟାଙ୍ଗି ଜଙ୍ଗଲ ଭିତରେ ଏକ ମୃତଦେହ ପୋତା ଯାଇଥିବାର ସନ୍ଦେହ କରିଥିଲେ ସ୍ଥାନୀୟ ଲୋକେ। ସନ୍ଦେହ ସେତେବେଳେ ଦ୍ୱିଗୁଣିତ ହୋଇଥିଲା ଯେତେବେଳେ ମୃତଦେହ ପୋତା ଯାଇଥିବା ସ୍ଥାନରେ ଦାନାଦାର ଏବଂ ବ୍ଲିଚିଂର ଗନ୍ଧ ବାରି ହୋଇପଡ଼ିଥିଲା। ମଣିଷର ମୃତଦେହ କି ପଶୁପକ୍ଷୀଙ୍କ ମୃତଦେହ ସେ ବିଷୟରେ ସ୍ପଷ୍ଟ ସୂଚନା ନଥିଲେ ମଧ୍ୟ ବୁଧବାର ସନ୍ଧ୍ୟାରେ ସରପଞ୍ଚଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲେ। ଆଉ ସରପଞ୍ଚଙ୍କ ମାଧ୍ୟମରେ ଖବର ପାଇବା ପରେ ରାତି ତମାମ ମୃତଦେହକୁ ଜଗି ରହିଥିଲେ ପୋଲିସ କର୍ମଚାରୀ। ସକାଳୁ ସକାଳୁ ମାଜିଷ୍ଟ୍ରେଟ ଏବଂ ପୋଲିସ ଉପସ୍ଥିତିରେ ଖୋଳା ହେବା ପରେ ଯାହା ଦେଖାଗଲା ତାହା ସ୍ଥାନୀୟ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଇଟା ଗୋଟେ ଗାଁକୁ ଆଉ ଗୋଟେ ଗାଁ ଭିତରେ ଏଇଟା ଗୋଟେ ଜଙ୍ଗଲଟା, ତ ଏତେ ବି ଲୋକ ଏଠି ଚଲାବସଲ କରନ୍ତିନି। ଏମିତି ଛେଳି ଫେଳି ଚରେଇବାକୁ ଆସନ୍ତି ବା ଏଠି ଗାଁ ଶ୍ରମିକ ଲୋକ ଏଇପଟେ ଯିବା ଆସିବା କରନ୍ତି। ସେଠି ଗୁଳା ରାସ୍ତା ଗୋଟେ ଥାଏ, ସେଥି ସେଇ ଜାଗାକୁ ଟାର୍ଗେଟ କରିକି ଆଣିକି ଏଠି ଦେଖୁଛନ୍ତି। ବେଶୀ ଲୋକ ଯିବା ଆସେ ନାହିଁ, ଏଇଠି ଆସି ଟାର୍ଗେଟ କରିକି ଏଠି ପ୍ରତି ଦେଇଛନ୍ତି ବୋଧେ ମାରିକି। ଆଉ ଏହା ସନ୍ଦେହ ସମସ୍ତଙ୍କ ମନରେ ଆଉ କ'ଣ ଚିତୁ ଲୋକ ଏଠି ଅପେକ୍ଷା କରିଛନ୍ତି ଲୋକ ଦେଖିବା ପାଇଁ, ସେ ବାହାର କଲେ ଲୋକ ଦେଖିବେ। ଆଉ ଏଇଟା ତ ଖବର ପାଇକି ସବୁ ଆସିଲେ, ଏଇ ଗାଁ ପାଖରେ ଏଇଠି ଜଙ୍ଗଲଟା ଅଛି, ଆସିବା ଭିତରେ ଲାସ୍ ପଡ଼ିଛି, ଲୋକ ଦେଖିଲେ ଜଙ୍ଗଲ କାଠ ଜଳ ପାଇଁ ଆସୁଛନ୍ତି ବି ଆସିଛନ୍ତି ଦେଖିଛନ୍ତି, ଆସିବା ଭିତରେ ପଡ଼ିଛନ୍ତି, ଲୋକ ଦେଖିଲେ ହାଇଲାଇଟ୍ ହେଲା, ଲୋକ ଜମା ହେଇଛନ୍ତି ଅପେକ୍ଷା କରିଛନ୍ତି, ଆସିଲେ ଲୋକ ଦେଖିବେ କାଢ଼ିଲେ। ଘଟଣାଟି ଜନଗହଳିପୂର୍ଣ୍ଣ ସ୍ଥାନରେ ହୋଇନଥିଲେ ମଧ୍ୟ ଆଖପାଖରେ ବହୁ ଗାଁ ରହିଛି। ତେବେ ଲୋକଙ୍କ ଚଳପ୍ରଚଳ ଭିତରେ କିଭଳି ଏକ ମୃତଦେହକୁ କିପରି ପୋତି ଦିଆଗଲା ତାହା ଲୋକଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ମୃତଦେହ ପୋତା ଯାଇଥିବା ସ୍ଥାନରେ ମଦ ବୋତଲ ଏବଂ ଡ୍ରଗ୍ସ ପାଇଁ ବ୍ୟବହାର କରାଯାଉଥିବା ଜରି ଦେଖିବାକୁ ମିଳିବା ଅନ୍ୟ କିଛି ବୟାନ କରୁଛି। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।